ତ ହାଏ ସାଙ୍ଗମାନେ, ଆଜି ଆମର ହେଉଛି ଚିକେନ୍ ପକୋଡ଼ା। ଆଉ ଆଙ୍କ ହାତର ଚିକେନ୍ ପକୋଡ଼ା ଯିଏ ଖାଇବ ଥରେ, ଆଉ ସେ କେବେ ଭୁଲି ପାରିବନି। ମୁଁ ତ ଖାଇଛି ଆଗରୁ, ତ ମୋତେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଆସି ଥରେ ଖାଇକି ଟେଷ୍ଟ କରି ଦେଖନ୍ତୁ, ଆଉ ଆପଣଙ୍କର କେବେ ଇଚ୍ଛା ହେବନି ବାହାରେ ଖାଇବା ପାଇଁ। ଆଉ ଆକୁ ଆମର ଲଗେଇ ଦେଇଛନ୍ତି କାମରେ। ସିଏ ଟିକେ ତେଲରେ ପକେଇବ ବୋଲି ତାକୁ ଏତେ କଷ୍ଟ ଯେ ସେ ଟୋଟାଲି ତେଲରେ ବି ପକେଇବାକୁ ତାକୁ କଷ୍ଟ। ଯାହା କଷ୍ଟମଷ୍ଟେ ତେଲରେ ପକେଇଲା। ଏବେ ଛଣାଛଣି ଚାଲିଛି ଆମର। ପୁରାପୁରି ହେଇଗଲେ ଦେଖିବେ ଆପଣମାନେ କିପରି ଦେଖାଯାଉଛି, କେତେ ସୁନ୍ଦର ଦେଖିପାରୁଥିବେ, କଲର୍ ଆସିଲାଣି। ଆଉ କିନ୍ତୁ ସେ ତେଲ ତ ବାଜୁ ବାଜୁ ଥାଏ। ଆଉ ତାକୁ ଯିଏ ଖାଆନ୍ତି ଚିକେନ୍ ପକୋଡ଼ା, ସେ ଜାଣିଥିବେ, ଚିକେନ୍ ପକୋଡ଼ା ହେବ, ତେଲ ଆଉ ନ ରହିଲେ ହେବ? ମୁଁ ଟିକେ ଏଠି ଟେଷ୍ଟ କରିବାକୁ ଲାଗିଗଲି। ଆଉ ଭଲ ତ ହୋଇଥିଲା, ବହୁତ ବଢ଼ିଆ ହେଇଥିଲା। ପଛରେ ଖାଇକି ଦେଖିବା। ଏବେ ସବୁ ଛଣାଛଣି ଚାଲିଲା। ସବୁ ଛଣାଛଣି ପରେ ଆମର ଏତକ ହେଇଗଲା ଚିକେନ୍ ପକୋଡ଼ା ରେଡ଼ି। ଆଉ କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ପିଆଜ, ଚାଟ୍ ମସଲା, ସସ୍ ଏଗୁଡ଼ା ସବୁ ପଡ଼ିକି ପୁରା ସର୍ଭ ହେଇଗଲା। ଆଉ ଦେଖିପାରୁଥିବେ, ଆମେ ଟିକେ ଟେଷ୍ଟ କରିଦେବା। ବଢ଼ିଆ ହେଇଛି। କେମିତି ହେଇଛି ବୈଶାଖୀ? ହଁ। କେମିତି ହେଇଛି? ଭଲ ଭଲ।